ଆଜିଠାରୁ ଆରମ୍ଭ ହେବ ଓଡ଼ିଶା ପର୍ବ। ତିନି ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଜମିବ ଓଡ଼ିଆ ତୋର ଆସର। ଓଡ଼ିଆ ଘରର ସୁସ୍ୱାଦୁ ଖାଦ୍ୟର ସ୍ୱାଦ ଚାଖିବା ସହିତ ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ଝଲକ ଦେଖିବେ ଦେଶବାସୀ। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶା ପର୍ବକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମତା ପ୍ରମୁଖ ସାମିଲ ହେବେ। ସେହିପରି 24 ତାରିଖ ଉଦ୍ଯାପନୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 45 କୋଟି ଖାଦ୍ୟ ଷ୍ଟଲ ସାଙ୍ଗକୁ 25 ଷ୍ଟଲରେ ଓଡ଼ିଆ ବୁଣାକାରମାନଙ୍କ ହସ୍ତତନ୍ତ ହସ୍ତକଳାର ଝଲକ ମଧ୍ୟ ଦେଖିବାକୁ ମିଳିବ। ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ, ଆମ ପ୍ରତିନିଧି ଚିନ୍ମୟୀ ସାହୁ ସେଠାରେ ଅଛନ୍ତି। ଚିନ୍ମୟୀ, ଆଜିଠାରୁ ଓଡ଼ିଆ ପର୍ବ ଆରମ୍ଭ ହେବାକୁ ଯାଉଛି ରାଜଧାନୀ ଦିଲ୍ଲୀରେ, ଏବଂ ଏଥିପାଇଁ କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି, ଏବଂ ଅନେକ ବଡ଼ ବଡ଼ ଅତିଥିମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ମଧ୍ୟ ରହିବେ। ବ୍ୟବସ୍ଥା କେମିତି ଦେଖୁଛନ୍ତି, ସବୁ କିଛି ସରିଲା ନା ନାହିଁ, ସବୁ ଶେଷ ପର୍ଯ୍ୟାୟରେ କି ନାହିଁ? ନିହାତି ଭାବରେ ନିବେଦିତା, ଓଡ଼ିଆ ସମାଜ ପକ୍ଷରୁ ଆଜିଠାରୁ ଓଡ଼ିଶା ପର୍ବ ଆରମ୍ଭ ହେବ, ଏବଂ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆଉ କିଛି ସମୟ ବା କିଛି ଘଣ୍ଟାର ଅପେକ୍ଷା। ଇଏ ହେଉଛି ଭିଜୁଆଲ, ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ। ଷ୍ଟେଜ୍ ମଧ୍ୟ ପୁରା ପ୍ରସ୍ତୁତ ସରିଲାଣି, ଯେହେତୁ ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଅତିଥି ଭାବରେ ମହାମହିମ ରାଷ୍ଟ୍ରପତି ଏହାର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ, ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିବ, ବଡ଼ ଧୁମଧାମରେ ପ୍ରସ୍ତୁତି ମଧ୍ୟ ଚାଲିଛି। ପାଖାପାଖି 45 ଷ୍ଟଲ ଖାଦ୍ୟ ଷ୍ଟଲ ରହିଛି, ଏବଂ ଅନ୍ୟପଟେ 25 ଷ୍ଟଲରେ ହସ୍ତତନ୍ତ ହସ୍ତଶିଳ୍ପ ଯାହା ଦେଖିବାକୁ ମିଳିବ। ଏବଂ ଇଏ ଗୋଟିଏ ବଡ଼ କାର୍ଯ୍ୟକ୍ରମ, କାରଣ ଯେତେବେଳେ ପୁରା ଦେଶ ପୁରା ଦିଲ୍ଲୀ ଦରବାର ଅପେକ୍ଷା କରିଥାଏ ଓଡ଼ିଶା ପର୍ବକୁ, ଆମେ ଲଗାତାର ଭାବରେ 7 ବର୍ଷ ଧରି ଦେଖି ଆସୁଛେ ଓଡ଼ିଶା ପର୍ବରେ କିଭଳି ଭାବରେ ପ୍ରସ୍ତୁତି ଥାଏ, ଏବଂ କେବଳ ଦେଶ ନୁହଁ, ପ୍ରବାସୀ ଓଡ଼ିଆ ସମେତ ଅନ୍ୟାନ୍ୟ ଯଦି କହିବା ବିଦେଶର ଲୋକମାନେ ମଧ୍ୟ ଏଠାକୁ ଆସିଥାନ୍ତି ବୁଲିବା ପାଇଁ। ଦିଲ୍ଲୀ ହେଉଛି ଏମିତି ଏକ ଜାଗା ଯେଉଁଠିକି ବିଭିନ୍ନ ରାଜ୍ୟର ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠାକୁ ଆସନ୍ତି ବା ବସବାସ କରନ୍ତି। ସମସ୍ତଙ୍କ ପାଇଁ ଇଏ ଗୋଟିଏ ଆଜି ବଡ଼ ଦିନ, କାରଣ ଏଇ ଗୋଟିଏ ଜାଗାରେ ଓଡ଼ିଶାର କଳା ଦେଖିବାକୁ ମିଳିବ, ଓଡ଼ିଶାର ସଂସ୍କୃତି ପରମ୍ପରା ଖାଦ୍ୟ ପୋଷାକ କଥା କୁହନ୍ତୁ ସବୁ କିଛିର ଝଲକ ଦେଖିବାକୁ ମିଳିବ। ଅନେକ ଷ୍ଟଲ ମଧ୍ୟ ପଡ଼ିଲାଣି, କ୍ୟାମେରା ପର୍ସନ୍ଙ୍କୁ କହିବି ଆପଣଙ୍କୁ ଷ୍ଟଲ ଗୁଡ଼ିକ ଦେଖେଇବେ ବିଭିନ୍ନ ସ୍ଥାନରୁ ଅଛନ୍ତି। ଆହୁରି ଚିତ୍ର ମଧ୍ୟ ଆମେ ଆଗକୁ ଦେଖିବୁ, ପରବର୍ତ୍ତୀ 11:30 ଆଲୋଚନା ମଧ୍ୟ ରହିଛି, ଆମେ ଦେଖିବୁ ପୁରା ଚିତ୍ର। କାହିଁକିନା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଗର୍ବର ଦିନ ଆମେ କହିପାରିବା, କାହିଁକିନା ଦିଲ୍ଲୀରେ ଯେଉଁ ଓଡ଼ିଆମାନେ ରହିଛନ୍ତି ଆଜି ଓଡ଼ିଆ ପର୍ବକୁ ସେମାନେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଯେହେତୁ ତାକୁ ଓଡ଼ିଆ ଖାଦ୍ୟ ଓଡ଼ିଆ ହସ୍ତତନ୍ତ ସବୁକିଛି ସେଠାରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ପ୍ରତିନିଧି ନୂଆଦିଲ୍ଲୀରୁ। ସଦାଶୋକ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।